ତାଙ୍କର କିଛି କାମ ନାହିଁ ଖାଆ ପିଲାଙ୍କର ଖାଲି ଏଠି ବସି ଗପି ଅଛି ଗାଣ୍ଡ ମୂର୍ଖ କିଛି କୁଆଡ଼େ ବି ଛି ଛି ଯାଇପାରିବେନି ଏଗୁଡ଼ା ସେଇଠି ରହିକି ବସିବେ ଛି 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 ये तंदला ना हो भी ये तंदोला अबे तंदला तू को तमिलनाडु आतिलु वाले मनी तो बंदिलो मानलिबोनी What do you mean? ମୁଁ ତାମିଲନାଡୁ ନୁହେଁ ଲଣ୍ଡନରୁ ଆସିଛି ଲଣ୍ଡନ And for your kind information, I am a doctor. By the way, ମୁଁ ଗାଁର ଗୋଟେ କ୍ଲିନିକ୍ ଖୋଲିବି ତମେ ଦି ଜଣ ମୋର ଆସିଷ୍ଟାଣ୍ଟ ହବ तू तला दी दातल Oh, hello. Oh no. Oh, what did you try to sit right there? Oh, Mr. Conrad, what did you tell me? Oh no. Oh, yes. Oh, Pilar for free cow, I play. Chi. Ki khawe ye mango e khalopot. हो मु माटी आणुची साला जो खारिबाको से गरीब रहिबो ने खालो पट दातला बाबू तुम्हें आम दुई बाइन को तुम 3 दिन दिले तातिली दिया Okay. Stop! Follow me. साला चंद्रा मुझे मेट्रिक पहले कहला लागल फेरिला रा रे पूरा हो चंद्रा You know what I'm like? Oh, where is that? Okay, listen, bye. Call you later. Okay. Mr. Changu. Mr. Mongu. Our professor तारे टिके बुझी हेलानी अरे छंगू गाँव खई नथिलु कि लंडन नु डॉक्टर आछंती आज्ञा सारे सारे कि गोटे आइलानी हो छा देखो प्लीज सिट डाउन कौन है इज टुमारो सार मो मुंडो बिंची आ कास होउची सर मोर कौन है जी सर कौन सर मोर कौन है जी ब्रेन डायरिया बेंडालिया ब्रेन डायरिया କିଛି ବ୍ୟସ୍ତ ହବାର ନାହିଁ ଆମେ ଅପରେସନ କରିବା ବ୍ୟସ୍ତ ହବାର କିଛି ନାହିଁ ଅପରେସନ ପାଇଁ 50 ଲକ୍ଷ ଟଙ୍କା ପଡ଼ିବ 50 लाख ना मो डैश रुहा ओहो
ତୁ ରାଗୁଛୁ କାହିଁକି 10 ଲକ୍ଷ ଟଙ୍କା ଦେ। ଓହୋ ଛାଡ଼ ମତେ ଅନ୍ୟ ଡକ୍ଟର ଅଛନ୍ତି ସମୟ ମୋର ବର୍ବାଦ କରି କିଛି ଲାଭ ନାହିଁ। ହଉ ତୋର ନାହିଁ ମୋର ନାହିଁ 250 ଟଙ୍କା ଦବୁ। ଆଜ୍ଞା 250 ଟଙ୍କା ମୁଁ ଦେବି। ସାର୍ ନମସ୍କାର। ବସ ବସ ବସ। ଓହୋ ସାର୍ 2 ଦିନ ହେଲା କାହିଁ ପେଟଟା କାହିଁକି ବିନ୍ଧୁଛି। ଓହୋ କେତେ ଦିନ ହେଲା ଖାଇନ? ଖାଇଛି ତ ସବୁବେଳେ ଖାଉଛି ଓହୋ କିନ୍ତୁ ବିନ୍ଧୁଛି। ଆଉ ମୁଁ ଜାଣି ସାରିଲିଣି ତମର ଦିଦି ଆଉ ପ୍ରେସକ୍ରିପସନ୍ ଲେଖୁଛି ତମେ ଦିନକୁ ଗୋଟେ ପଟ ଘାସ ଖାଇବ। ଗୋଟେ ପଟ ଘାସ ଖାଇବ ଆଉ ଅନାବନା ପତ୍ର କିଛି ଖାଇଦେବ ଆଉ ଭଲ ନ ଲାଗିନେ ଟିକେ ଗଢ଼ିଆ ଫଡ଼ିଆ ପାଣି ଟିକେ ପିଇଦେବ ତାପରେ ତମ ପେଟ ପୁରା ଓକେ। ଠିକ୍ ଅଛି ସାର୍। ଖାଲି ଆସିବ ନିଅ। ଦିନରେ କେଇଥର ଖାଇବାକୁ ପଡ଼ିବ? ଦିନରେ ରୁହ ମୋ ଗଳି ପଡ଼ିବ। ଦିନରେ ଯେତେ ଥର ପାରିବ ସେତେ ଥର ଖାଇଦେବ। ଖାଇବା ପରେ? ହଁ ଯେତେ ଥର ପାରିବ ମନ ଇଚ୍ଛା ଖାଇଯିବ ତମେ। ଆସୁଛି ସାର୍। ହଁ ଯା। ছি ছি কলা ফলা লোক কুয়াড়ে যাবে কলা ফলা লোক বিদা কর তাকে বিদা কর কুয়াড়ে করবে বিদা কর। তাহলে তাহলে তি ଆମ ଗାଁର ଗୋଟେ ଗରିବ ଲୋକ ତାକୁ ସାର୍ ଟିକେ ଯେମିତି ହେଲେ ଦେତି ଦିଅନ୍ତୁ ସାର୍। ଓହୋ ঠিক আছে ঠিক আছে ঠিক আছে বস বস ଏଇଠି ଦୂରେଇକି ବସ ଦୂରେଇକି। ହଉ ତମର କ'ଣ ହେଇଛି ତମର କ'ଣ ହେଇଛି? ଓହୋ କେତେ ଦିନ ହବ? ଓହୋ ଜମାରୁ ଗାଧଉନ ଆଉ। ହଉ ତମେ ଦିନକୁ 2 ଗ୍ଲାସ ତୋରାଣି ପିଇବ 2 ଗ୍ଲାସ ଦିନକୁ ଆଉ କୁଣ୍ଡା କିଛି ଖାଇଦେବ। ଏଠି କାଲି ଆସି ଦେଖା କରିବ ଭଲ ହେଇଛି କି ନାହିଁ କହିବ ଟିକେ ଭଲ ଲାଗୁଛି। ଚାଲ ଦୂରେଇକି ଚାଲ ଦୂରେଇକି ଚାଲ ବିଦା କର ଆକୁ ବିଦା କର ପେଟକୁ ତନ୍ଦା ନେଇଯା ବିଦା କର ଦୂରେଇକି। ହଁ ଠିକ୍ ଅଛି କଳା ଫଳା କୁଆଡ଼େ ହଉ ଶୁଣ କାହାକୁ ବି ଟଙ୍କାଟେ ଛାଡ଼ିବନି ତଣ୍ଟି ଚିପି ଆଣିବ ତମେ ତଣ୍ଟି ଚିପି। ଓ ନମସ୍କାର ନମସ୍କାର ବସ ବସ। କ'ଣ ହେଇଛି ତମର? ସାର୍ 3 ଦିନ ହେଲା ଜ୍ୱର ଛାଡ଼ୁନି ଜମା। ବଖରା ଭିଡ଼ିଓ ଲାଗେ ବଖରା ସୁବର୍ଣ୍ଣ ସୁଯୋଗ ମାରି ଦେବ। ଘୁଞ୍ଚି ଆସ ଘୁଞ୍ଚି ଆସ ଘୁଞ୍ଚି ଆସ। ଆଖି ଦେଖ ଆଖି ପାଟି ଖୋଲ। ତମର ଗିଲଗିଲ ମେଲେରିଆ ହେଇଛି। ଡରନି ମୁଁ ଅଛି ତମର କିଛି ହବନି। 25 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଠିକ୍ ହେଇଯିବ ତମେ ଅଳ୍ପ ଦିନରେ। ସାର୍ ମୁଁ ଏତେ ପଇସା କୋଉଠୁ ଆଣିବି? ରୁହ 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 এই মেডিসিনটা খাইদেব এই মেডিসিনটা খাইদেব। এইটা তো ঝাড়া মেডিসিন। ତୁ ମୋଠୁ ବେଶୀ ଜାଣିଛୁ ମୁଁ ଲଣ୍ଡନରୁ ଫେରିଛି ଡକ୍ଟର। ଶଳା ମେଟ୍ରିକ ଫେଲ୍ ଲଣ୍ଡନରୁ ଫେରିଛୁ? କେମିତି ଜାଣିଲା? ବୁରିଆ ତୁ ମୋ ସହ ମେଟ୍ରିକ ଫେଲ୍ ହେଇ ତୁ ଡକ୍ଟର ହେଇ ଲଣ୍ଡନରୁ ଫେରିଲୁ? Udah tuh kia banyak canggung mah gue udah bidakar udah kualat tuh bidakar. Kia betul, kia be. ଦାସୁ ଇନ୍ସପେକ୍ଟର ଦାସୁ ଶଳା ସତ କ'ଣ କହ କହ। କହୁଛି ମୁଁ ସତ କହୁଛି ସାର୍ କହୁଛି।
कोईला पिटाली मैट्रिक फेल एठी आसिकी डॉक्टर हेई बसिचु शला तमरी भलिया किछि लोकन पई डॉक्टर भलिया भगवान को ऊपर लोक मानकर विश्वास टूटी जाउची चल तते आज मु लंडन देखैबी चल